ଚାଷୀ ହତାଶ। କାମରେ ଆସୁନି ରେଙ୍ଗାଲି ଜଳସେଚନ ପ୍ରକଳ୍ପ। ସରକାର ଶୁଣୁନାହାନ୍ତି ଚାଷୀଙ୍କ ଅଭିଯୋଗ। ପ୍ରକଳ୍ପ ଅଧିକାରୀଙ୍କ ମନମାନି। ସଫା ହେଉନି କେନାଲ, ଜମିରେ ପହଞ୍ଚି ପାରୁନି ପାଣି। ଏପଟେ ଖର୍ଚ୍ଚ କରି ନୟାନ୍ତ ଚାଷୀ। ଜଳସେଚନ ପ୍ରକଳ୍ପ ଉପରୁ ତୁଟୁଛି ଚାଷୀଙ୍କ ଭରସା। ରେଙ୍ଗାଲି ପ୍ରକଳ୍ପ ଅଧିକାରୀଙ୍କ ମନମାନି ଯୋଗୁଁ ଦୋଫସଲି ଚାଷ କରିବାକୁ ଆଶା ରଖିଥିବା ଚାଷୀର ଆଶା ଫସର ଫାଟି ଯାଇଛି। 2018 ମସିହାରୁ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ଅଧୀନକୁ ଯାଇଥିବା ସାପୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଓ ଲକ୍ଷ୍ମୀବନ୍ଧ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଚଳ ହେବାକୁ ବସିଛି। ପାଣି ପଞ୍ଚାୟତର ଜଳ ପରିଚାଳନା ଉପରେ ମଧ୍ୟ ଭରସା କରିପାରୁନାହାନ୍ତି ଚାଷୀ। ପ୍ରାୟ 295 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଲିଥିବା ପାଇପ୍ ବିଛା କାମ 2024ରେ ଶେଷ ହେବ। ଏହି ପ୍ରକଳ୍ପ ଦ୍ୱାରା ଆଠଗଡ଼ ଓ ତିଗିରିଆ ଅଞ୍ଚଳର ପ୍ରାୟ 12,000 ହେକ୍ଟର ଚାଷଜମି ସହିତ 138 ଗାଁକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଜମିରେ ଗାତ ଖୋଳି ପାଇପ୍ ନିଆଯାଉଥିବାରୁ କେନାଲ ଭାଙ୍ଗିବା ସହିତ ଚାଷଜମି ମଧ୍ୟ କ୍ଷତିଗ୍ରସ୍ତ ହେଉଥିବାରୁ ଚାଷୀଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଏପଟେ କ୍ଷୁଦ୍ର ଜଳସେଚନ ବିଭାଗ କିମ୍ବା ରେଙ୍ଗାଲିର କୌଣସି ଅଧିକାରୀ ଚାଷୀଙ୍କ ଅଭିଯୋଗ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଫଳରେ ସାପୁଆ ପ୍ରକଳ୍ପ ବାମପାର୍ଶ୍ୱ ମୁଖ୍ୟ କେନାଲରୁ ଉପକୃତ ହେଉଥିବା ଇଚ୍ଛାପୁର, ଖୁଣ୍ଟକଟା, ଭିରୁଡ଼ା, ଷଠିଲୋ ଏବଂ ଲକ୍ଷ୍ମୀବନ୍ଧରୁ ଦୋରଡ଼, ଗୋପୀନାଥପୁର, ଈଶ୍ୱରା, ଚୁନୁପଦା, ପୁଲାଇଲୋ, ତରଡିଙ୍ଗ ଆଦି ପଞ୍ଚାୟତର 40ରୁ ଅଧିକ ଗାଁର ହଜାର ହଜାର ଚାଷୀଙ୍କ ଚିନ୍ତା ବଢ଼ିଛି। ରେଙ୍ଗାଲି ପାଇପ୍ ଯେତେବେଳେ ପକାଇଲେ ଆମେ ମନା କଲୁ, ପକାନ୍ତୁନି, ଆମେ ହଇରାଣ ହେବୁ। କହିଲା ନାଇଁ ନାଇଁ, ଆପଣଙ୍କର କିଛି ଅସୁବିଧା ହେବନି, ଆମେ ପୋତିଦେବୁ, ପାଣି ଆସିବ। ଆଜିକି 6 ମାସ ହେଲା ପାଣି ଟୋଟାଲ ଆସିବାର ନା ନାହିଁ। ଗୋଟେ କେନାଲ ଆମର ହେଇଛି, ସାପୁଆଠୁ ଦୂରର ଗାଁକୁ କେନାଲ ଅଛି। ରେଙ୍ଗାଲି ଅଫିସ୍କି ଯାଇଥିଲୁ, ତାଙ୍କୁ କହିଲୁ, କହିଲୁ ଆମେ ଟିକେ ସଫା କରିଦେବୁ ନା, ଆମେ କରିଦେବୁ କରିଦେବୁ ବୋଲି ଆଜିକି 20 ଦିନ ହେଲାଣି କେହି ଦେଖା ନାହିଁ କି ପାଣି ଆସିବା ସ୍ୱପ୍ନ। କାମ ଚାଲି ରହିଛି, ଯେଉଁ ପାଇପ୍ ଲାଇନ୍ ବିଛିବା ପରେ ଯେଉଁ ମାଟିଗୁଡ଼ା ସେ ଦବି ଯାଉଛି, ଯାହାଦ୍ୱାରା ଚାଷୀମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ତାକୁ ସମାଧାନ କରିବୁ। ଆମ ପାଖରେ ଏଇ ଯେଉଁ ଲକ୍ଷ୍ମୀବନ୍ଧ ସାପୁଆର ଯେଉଁ ଅଛି, ତା ପାଖରେ ଖବର ଅଛି, ଆମେ ସେ ଯେଉଁ ସଫାସଫି କରି ଚାଷୀମାନଙ୍କୁ ତୁରନ୍ତ ପାଣି ଯୋଗାଇଦେବୁ। ସାପୁଆର ରାଇଟ୍ କେନାଲଟା ରେଙ୍ଗାଲିକି ହ୍ୟାଣ୍ଡଓଭର ଆମର ହୋଇଯାଇଛି। ଗୋଟେ ଏଇ ସପ୍ତାହ ଭିତରେ ଆମେ ତା'ର ଇଏ କରି ସଫାସଫି କରି ପାଣି ଚାଷୀମାନଙ୍କୁ ତୁରନ୍ତ ଯୋଗାଇଦେବୁ। ଆଠଗଡ଼ ପରି ଢେଙ୍କାନାଳରେ ମଧ୍ୟ କାମରେ ଆସୁନି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 172ରୁ ଅଧିକ ଏଲ୍ଆଇ ପଏଣ୍ଟ ଅଚଳ ହୋଇ ପଡ଼ି ରହିଛି। ସଦେଇ ବେରେଣୀ ଉଠା ଜଳସେଚନ ପ୍ରକଳ୍ପ ଅକାମୀ ହୋଇ ପଡ଼ିଥିବା ବେଳେ ମରାମତି ଅଭାବରୁ ଚାଷ ଜମିରେ ପହଞ୍ଚି ପାରୁନି ପାଣି। ସଦରରେ 22ଟି, ଗଦିଆରେ 57ଟି, ଓଡ଼ାପଡ଼ାରେ 19ଟି, ହିନ୍ଦୋଳରେ 9ଟି, କାମାକ୍ଷାନଗରରେ 22ଟି, କଙ୍କଡ଼ାହାଡ଼ରେ 3ଟି, ପର୍ଜଙ୍ଗରେ 14ଟି ଏବଂ ଭୁବନରେ 26ଟି ପ୍ରକଳ୍ପ ଅକାମୀ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାରିଗଡ଼ ଭିତରେ ପାଣିର ସୁବିଧା କିଛି ନାହିଁ, ପଡ଼ିଆ ସେମିତି ପଡ଼ିଛି, ତାଟର ମେନ୍ ସୁଇଚ୍ ସବୁ ତ ଖରାପ ହେଇଛି, କିଛି ଅସୁବିଧା ଆମେ ବହୁତ ପ୍ରୋବ୍ଲେମ୍ରେ ପଡ଼ୁଛୁ ଆମେ। ଆଉ ଟିକେ ସୁବିଧା ହେଲା ଆମେ ଟିକେ ଭଲ ହୁଅନ୍ତୁ ବର୍ତ୍ତମାନ। ଦୀର୍ଘ ଦିନ ହେଲା ଏଲ୍ଆଇ ପଏଣ୍ଟ ଚାଲୁଛି, କିନ୍ତୁ ଏବେ ଅଚଳ ଅବସ୍ଥାରେ ପଡ଼ିଛି, ତେଣୁ ଆମେ କୌଣସି ଚାଷବାସ କରିପାରୁନାହୁଁ। ତେଣୁ ଏଲ୍ଆଇ ପଏଣ୍ଟଟା ସୁବିଧା ହେଲେ ହୁଏତ ଆମେ କିଛି ଉପକୃତ ହୋଇପାରିବୁ। ଅଭାବୀ ବର୍ଷା, ମରୁଡ଼ି ପରିସ୍ଥିତିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଉପରେ ଚାଷୀ ନିର୍ଭର କରିଥାନ୍ତି। କିନ୍ତୁ ଅସମ୍ପୂର୍ଣ୍ଣ ଓ ଅକାମୀ ପ୍ରକଳ୍ପ ଚାଷ ଓ ଚାଷୀଙ୍କ ଭାଗ୍ୟକୁ ଅନିଶ୍ଚିତତା ଭିତରକୁ ଠେଲି ଦେଉଛି। ଜଳ ପରିଚାଳନା ଓ ଚାଷୀଙ୍କ ଅଭିଯୋଗ ଶୁଣାଣି ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ। ଆଠଗଡ଼ରୁ ସନ୍ତୋଷ ବାରିକ ଓ ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।